ଯେମିତି କି ଗୋଟେ ଆମେ ହାଉସ୍ ୱାଇଫ୍ ୟା ଏନି ପର୍ସନ୍ ଯିଏ ବି ଘରେ ଭାତ ରାନ୍ଧୁଛନ୍ତି, ଗୋଟେ ଭାତକୁ ଚିପିଲେ ଜଣାପଡ଼ିଯାଏ କି ଭାତର ହାଲ୍ କ'ଣ। ସେମିତିଆ ଏମାନେ କ'ଣ କରିଛନ୍ତି, ଏମାନେ ପୋକିଂ କରି କରି ଏଇ ଯେଉଁ ଗୁଡ୍ଡୁ ମୁସଲିମ୍, ଏ ଯେଉଁ 4 ବର୍ଷ ଆଗରୁ ଯେଉଁ ସମ୍ବଲପୁରର ସୁନାପାଲି ହାର୍ଟ ଅଫ୍ ସମ୍ବଲପୁରରେ ସିମିର ଉଗ୍ରବାଦୀ ସେଠି 3 ମାସ ଥିଲେ, ଯେଉଁଟାକି ଏଇ ଓଡ଼ିଶା ପୋଲିସ କେତେ ଏଫେକ୍ଟିଭଲି ବଢ଼ିଆ ସେ ତାଙ୍କୁ ଧରିଲେ ରାଉରକେଲାରେ। ସେମାନେ ତାଙ୍କର ଇଏ ସହଯୋଗୀ ମାନେ ଏନକାଉଣ୍ଟର୍ଡ ବି ହେଲେ ୟୁପିରେ। ମୋର କହିବାର ମାନେ ହେଉଛି ଦେ ହ୍ୟାଭ୍ ଫାଉଣ୍ଡ ଏ ଭେରି ୱିକ୍ କରିଡ଼ୋର, ୱିକ୍ ଇଏ ନଟ ଓନ୍ଲି ଆମର ଯେଉଁ 4000 ଆମର ଯେଉଁ ଇଏ 4500 ଯେଉଁ କୋଷ୍ଟେଲ ଅଛି, ଆମର ଯେଉଁ ସବୁ ସାଇଲେଣ୍ଟ ଲୋକ, ଆମର ଲୋକ ବହୁତ ରିଲିଜିୟସ୍, ବହୁତ ଗଡ଼୍ ଫିୟରିଂ, ସେ ସବୁର ଆଡ଼ଭାଣ୍ଟେଜ୍ ନେଇକରି ସେ ଆସିକରି ଭୁବନେଶ୍ୱରର ସେଇ ଯେଉଁ ଇଏ ଯେଉଁ ଘର ଆପଣ କାଲି ଦେଖିଥିଲେ ଆଉ ଏବେ କଟକର ଯେଉଁ ଘର ଦେଖିଥିଲେ, ମୁଁ ତା ଉପରେ ପିନ୍ ପଏଣ୍ଟେଡ଼୍ କହୁଛି କି ସେମାନେ ସକ୍ସେସଫୁଲ୍ ହୋଇଛନ୍ତି। ସେଥିପାଇଁ ସେମାନେ ଟୋଟାଲି ଇକୋନୋମିକକୁ ମୁଁ 5-10% ଦେଉଛି ୱେଟେଜ୍, ଇକୋନୋମିକ୍ ଆଡ଼ଭାଣ୍ଟେଜ୍ ଫ୍ରମ୍ ତ୍ରିପୁରା ଆଣ୍ଡ ଫ୍ରମ୍ ଅଦର୍ ପ୍ଲେସେସ୍। ମୋର ଅଭିଜ୍ଞତାରେ ମୁଁ ଯାହା ଜାଣୁଛି, ଏମାନେ କାଲିକୁ ମଲ୍ଟିପଲ୍ ଟେରିଜମ୍, ମଲ୍ଟିପଲ୍ ଟିଫିନ୍ ବକ୍ସ ଉଡ଼େଇବା, ମଲ୍ଟିପଲ୍ ରେଲୱେ ଷ୍ଟେସନ୍ ଆଣ୍ଡ ଏୟାରପୋର୍ଟରେ ଉଡ଼େଇବା, ଏମାନେ ସେଇଟା ଟେରୋରିଜମ୍କୁ ଇଣ୍ଡିଆରେ କରିବେ। ଓଡ଼ିଶା ଇଣ୍ଡିଆ ଭିତରେ ଅଛି ଆଉ ସେଇଟା ଇଣ୍ଡିଆ ଫ୍ଲାସ୍ ଆଉଟ୍ ହେବ, ଆଉ ସେମାନେ ଓଡ଼ିଶାକୁ ଟାର୍ଗେଟ୍ କରିଛନ୍ତି। ଭଲ ହେଇଛି, ବ୍ଲେସିଂ ଇନ୍ ଡିସ୍ଗାଇଜ୍, କି 24 ବର୍ଷ ପରେ ପୋଲିସ ଫୋର୍ସକୁ ପୁରା ଆଜାଦି ମିଳିଛି, ଯେମିତି ଇଣ୍ଡିଆନ୍ ଆର୍ମିକୁ ଆଜାଦି ମିଳିଛି କି ପୁରା ଠୋକେ ସବୁକୁ ଠିକ୍ କର। ସେଇ ସେଇ ଦୃଢ଼ତାର ଦରକାର, ସେଇ ଦୃଢ଼ତାର ଆମର ଏବେ ପଲିଟିକାଲ ଲିଡରସିପ୍ ଯେଉଁ ଦେବେ, ସେଇଟା ହିଁ ଏବେ ଏମାନଙ୍କୁ ସଫାଚଟ କରିବ। ଲେଟସ୍ ଗୋ ଫର୍ ୱାଇପିଂ ଆଉଟ୍ ଟେରୋରିଜମ୍, ଇକୋନୋମିକ୍ ଫ୍ୟାକ୍ଟରକୁ ଦେଖିବା, କିନ୍ତୁ ମେନ୍ ହେଉଛି ଟେରୋରିଜମ୍। ଯୋ ଭାରତ ସେ ଟକରାଏଗା ଚୁର୍ ଚୁର୍ ହୋ ଯାଏଗା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।